ଦାନଗଦି ବ୍ଲକ 8 ନମ୍ବର ଜୋନ୍ ଅନ୍ତର୍ଗତ ନିପାଣିଆ, ଚିତ୍ରି ଓ ମାନପୁର ଇତ୍ୟାଦି ଗ୍ରାମରେ ଦୋଳ ଉତ୍ସବ ମହା ହର୍ଷ ଉଲ୍ଲାସ ସହ ପାଳନ କରାଯାଇଛି। ଗ୍ରାମରେ ଥିବା ଗୋପାଳ ପରିବାର ତରଫରୁ 3 ଦିନ ଧରି ଅନୁଷ୍ଠିତ ହୋଇଥିବା ରାଧାକୃଷ୍ଣ ପୂଜା ଉତ୍ସବରେ ଗୋପାଳ ଭାଇମାନଙ୍କ ଦ୍ୱାରା ବାଡ଼ି ଖେଳ, ଭଜନ କୀର୍ତ୍ତନ, ଗୋପାଳ ଓଗାଳ ଗୀତ ପରିବେଷଣ କରାଯାଇଥିଲା। ଏହି ଅବସରରେ ପରସ୍ପରକୁ ରଙ୍ଗ ଲଗାଇ ଭାଇଚାରା ବାଣ୍ଟିଥିଲେ। ରାଧାକୃଷ୍ଣଙ୍କ ଯୁଗଳ ବିଗ୍ରହକୁ ଦର୍ଶନ କରିବାକୁ ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହି ଆଶୀଷ ଲାଭ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏହି ଦୋଳ ଉତ୍ସବକୁ ହରିହର ବାରିକ, କାର୍ତ୍ତିକ ବେହେରା, ପବିତ୍ର ବେହେରା, ସଦାନନ୍ଦ ବେହେରା, ଅଭିରାମ ବେହେରା, ବିଦ୍ୟାଧର ବେହେରା, ପୂର୍ଣ୍ଣିଆ ବେହେରା, ବାବୁଲି ବେହେରା, ଗଦା ବେହେରା, ବିଜନ ବେହେରାଙ୍କ ସମେତ ସମସ୍ତ ଗୋପାଳ ପରିବାର ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଟମ୍କାରୁ ଅବତାର ଅଲିଙ୍କ ରିପୋର୍ଟ, ମହାଗିରି ନ୍ୟୁଜ୍।